ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my mini vlog. ଆଜି ଆମେ ଯାଉଛୁ ପୁରୀ। ପୁରୀ ବସ୍ରେ ବସି ସାରିଲା ପରେ ପୁପୁନ ତା ଝରକା ପାଖରେ ବସିକି ଅନଉଛି ସବୁ ରାସ୍ତାକୁ। ପହଞ୍ଚି ସାରିଲା ପରେ, ଯେହେତୁ ଆଜି ସଂକ୍ରାନ୍ତି ଥିଲା, ସଂକ୍ରାନ୍ତିରେ ବହୁତ ଭିଡ଼ ଥିଲା, ତ ଲମ୍ବା ଲାଇନ୍ ଲାଗିଥିଲା। ଯେହେତୁ ଏତେ ଭିଡ଼, ସେଥିପାଇଁ ଆମେ ଆଉ ମନ୍ଦିର ଭିତରକୁ ଆଜି ଗଲୁନି, ତ ଆଜି ବି ଯିବୁନି। ସେଥିଲାଗି ବାହାରେ ଟିକେ ଭିଡ଼ିଓ ସୁଟ୍ କଲୁ। ଯେହେତୁ ଏତେ ଲମ୍ବା ଲାଇନ୍ ଲାଗିଥିଲା, ସେଥିଲାଗି ତ ଆମେ ପହଞ୍ଚୁ ପହଞ୍ଚୁ 12ଟା 12:30 ହେଇଯାଇଥିଲା। ସେଥିପାଇଁ ଆମେ ରୁମ୍ ବୁକ୍ ବି ଫୋନ୍ରେ କରିଦେଇଥିଲୁ। ତ ତାପରେ ବିରିୟାନୀ ପାର୍ସଲ୍ ଆଣି ରୁମ୍ରେ ଖାଇଲୁ। ଯେହେତୁ ଥକି ଯାଇଥିଲୁ, ହୋଟେଲରେ ଆମେ ଖାଇଲୁନି। ପୁପୁନ ବି ତାର ଖାଉଛି। ଏଇ ରୁମ୍ଟା ବି ଆମେ ନେଇଥିଲୁ। ତାପରେ ରେଷ୍ଟ ଟିକେ ନେଇ ସାରିକି ଫେର ଆମେ ବଡ଼ଦାଣ୍ଡକୁ ଗଲୁ। ବଡ଼ଦାଣ୍ଡରେ ଦେଖିଲୁ ପୁପୁନ ତାର ଗୋଟେ ସାଙ୍ଗ ସହିତ ଖେଳୁଛି। ତ ବହୁତ ମାନେ ସୁନ୍ଦର ତାକୁ ବୋଧେ ଲାଗୁଛି ଫାଙ୍କା ଜାଗା, ସେଥିଲାଗି ତାର ତ ଖେଳୁଛି। ଯେହେତୁ ଏବେ ଏଇ ସାଙ୍ଗେ ଟାଇମ୍ ହେଇଥିଲା 4ଟା, ସେଥିଲାଗି ଏତେ ଭିଡ଼ ବି ହେଇନି। ଠିକ୍ ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼ ହେବ ମନ୍ଦିର। ତ ପାଖରୁ ସବୁ ଲୋକମାନେ ସବୁ ପଳେଇ ଆସୁଛନ୍ତି। ଯେହେତୁ ଆଜି ସଂକ୍ରାନ୍ତି, ସଣ୍ଡେ ଥିଲା, ସେଥିପାଇଁ ସବୁ ତ ପଳେଇ ଆସୁଛନ୍ତି ଯେ ଗୋଟେ ଦିନ ଠାକୁରଙ୍କୁ ଦର୍ଶନ କରିକି ପଳେଇବା ପାଇଁ। ତ କାଲି ଦେଖିବା ଭିଡ଼ ଅଛି କ'ଣ, ସେଟା ତ ଭଗବାନ ଜାଣନ୍ତି। ତ ଏଇ ପତାକା ବନ୍ଧା ହେବାରେ ବି ଆମେ ଦେଖିଲୁ ସେଦିନ। ତ ସେତେବେଳକୁ ବି ବହୁତ ଲୋକ ଭିଡ଼ ହେଇଯାଇଥିଲେ। ଭିଡ଼ ମାନେ ଏତେ ବି ଭିଡ଼ ହେଇଯାଇଛି, ଆପଣମାନେ ଦେଖନ୍ତୁ କେତେ ଭିଡ଼ ହେଇଯାଇଛି ସନ୍ଧ୍ୟା ଟାଇମ୍ରେ। ଯେହେତୁ ସଂକ୍ରାନ୍ତି ପାଇଁ ଏତେ ଭିଡ଼ ହୁଏ ବୋଲି ମୁଁ ବି ଜାଣିନି। ତାପରେ ଆମେ ଆସିସାରିଲା ପରେ ସମୁଦ୍ର କୂଳ ଟିକେ ବୁଲିଲୁ। ବୁଲିକି ପୁପୁନ ବି ତାର ଜମା ଡରିକି ଓଟକୁ ଆଉ ଘୋଡ଼ାକୁ ଦେଖିକି ତାର ଟୋଟାଲି ଓହ୍ଲେଇଲାନି ଖାଲି। ତାପରେ ପୁପୁନକୁ ଗୋଟେ ଜାଗାରେ ବସେଇ ଦେଇକି ଟିକେ ଭିଡ଼ିଓ ସୁଟ୍ କଲୁ। ଯେହେତୁ ବହୁତ ସୁନ୍ଦର ହାୱା ଦେଉଥିଲା ସେଠି, ବହୁତ ଶାନ୍ତି ଲାଗୁଥିଲା ସମୁଦ୍ର କୂଳରେ। ତାପରେ ସେ ବାଲିରେ ଟିକେ ବାପା ପୁଅ ଦୁଇ ଜଣ ଦୌଡ଼ା ଦୌଡ଼ି ହେଇକି ଖେଳିଲେ। ତ ଫାଙ୍କା ଦେଖିଲା, ବେଶୀ ଲାଗେ ଯେ ଓଟ ନାହାନ୍ତି, ଘୋଡ଼ା ନାହାନ୍ତି, କେହି ନାହାନ୍ତି, ମୁଁ ଏଠି ଖେଳିପାରିବି। ତାର ଯେମିତି ସେ ଓଟ ଘୋଡ଼ା ଦେଖିଦେଲା, ପୁରା ଦେଖି ତା ବାବା କୁଣ୍ଡେଇ ପକେଇଲା ଯେ ମୋତେ କାଖ କରିଦେ। ତାପରେ ଏଠି ମାଛ ବି ଫ୍ରାଏ କରିକି ସାଙ୍ଗେ ସାଙ୍ଗେ ଯେଉଁ ଦେଉଥିଲେ। ତ ଆମେ ତ ସଂକ୍ରାନ୍ତିରେ ବି ମାଛ ଖାଉନା। ତାପରେ ସମୁଦ୍ର କୂଳରେ ବୁଲାବୁଲି ସରିଲା ପରେ ଫେର ଆମେ ରୁମ୍ରେ ଟିକେ ରେଷ୍ଟ ନେଲୁ। ପୁପୁନକୁ ବି ଖୋଇଦେନି ତା ରୁଟି କ୍ଷୀର ଖୋଇ ଦେଇ ସାରିଲା ପରେ ଫେର ଆମେ ଯାଇକି ବଡ଼ ଦାଣ୍ଡ ଟିକେ ବୁଲାବୁଲି କଲୁ ଟିକେ। ପୁପୁନ ବି ତାର ଚାଲିକି ବହୁତ ବି ଥକି ଯାଇଥିଲା। ଯେହେତୁ ସେ ବସ୍ରେ ଯାଇଥିଲା, ସେଥିଲାଗି ବହୁତ ଥକି ଯାଇଥିଲା, ତାକୁ ନିଦ ଲାଗିଲା। ସେ ବାପା ପୁଅ ଦୁଇ ଜଣ ଯାକ ଶୋଇପଡ଼ିଲେ, ତ ମୁଁ ହିଁ ଖାଲି ବସିଥିଲି। ତ ପୁରୀର ଦୃଶ୍ୟ, ମନ୍ଦିର ଉପରେ କ'ଣ ଦୀପ ଜାଳିକି ପଣ୍ଡାମାନେ କିଛି କରୁଥିଲେ ମନ୍ଦିର ଉପରେ, ତ ସେଇଟା ମୁଁ ହିଁ ଦେଖି ଯେତେ ଡାକିଲି, ଉଠ, ଦେଖ ମନ୍ଦିର ଉପରେ କ'ଣ ହେଉଛି, ସିଏ ତାଙ୍କର ହୋସ୍ ହିଁ ନାହିଁ ନିଦରେ। ଯେହେତୁ ଥକି ଯାଇଛନ୍ତି, ସେଥିଲାଗି ସିଏ ତାଙ୍କର ଶୋଇପଡ଼ିଲେ। ସେତେବେଳେ ପାଖାପାଖି 11ଟା 41 ହେଇଥିଲା ଟାଇମ୍। ମନ୍ଦିର ଉପରେ ଦୃଶ୍ୟ ଏମିତି ଦେଖିଲୁ। ତ ଦେଖି ସାରିକି ଆମେ ତାପରେ ରୁମ୍କୁ ଆସିଲୁ। ରୁମ୍ରେ ପହଞ୍ଚୁ ପହଞ୍ଚୁ ଟାଇମ୍ ସେତେବେଳକୁ 12ଟା 12:30 ହେଇଯାଇଥିଲା। ତ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନଙ୍କ ଭିତରୁ କିଏ ବି ସଂକ୍ରାନ୍ତି ଦିନ ମନ୍ଦିରକୁ ଯାଇଛନ୍ତି, ତ ମନ୍ଦିରରେ ଏମିତି ଦୃଶ୍ୟ ଦେଖିଛନ୍ତି, ନିହାତି କମେଣ୍ଟରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।